ବଲାଙ୍ଗୀର ଟାଉନ ଥାନାରେ ଆଦ୍ରିଜା ମଞ୍ଜରୀ ସିଂହଦେଓ। ତେବେ ବର୍ତ୍ତମାନ ସମୟରେ ସେ ଆସି ପହଞ୍ଚିଛନ୍ତି, ତାଙ୍କର ଜିନିଷପତ୍ର ଯାହା ରହିଛି ସେସବୁ ନେବା ପାଇଁ। ଅର୍କେଶ ନାରାୟଣ ସିଂହଦେଓଙ୍କର ପତ୍ନୀ ହେଉଛନ୍ତି ଆଦ୍ରିଜା, ଯିଏକି ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଶ୍ୱଶୁର ଘରୁ ନିଜର ସାମଗ୍ରୀ ଯାହା ଅଛି ସେସବୁ ନେବା ପାଇଁ ପୋଲିସର ସହାୟତା ଲୋଡ଼ିଛନ୍ତି ଆଦ୍ରିଜା ମଞ୍ଜରୀ ସିଂହଦେଓ। ଛାଡ଼ପତ୍ର ମାମଲା ଚାଲିଛି ବର୍ତ୍ତମାନ ସମୟରେ କୋର୍ଟରେ। ତେବେ ଏହାରି ଭିତରେ ନିଜର ଯେଉଁ ସାମଗ୍ରୀ ରହିଛି, ଯାହାକି ଶ୍ୱଶୁର ଘରେ ରହିଛି, ସେ ସମସ୍ତ ସାମଗ୍ରୀ ନେବା ପାଇଁ ପୋଲିସର ସହାୟତା ଲୋଡ଼ିଛନ୍ତି ଆଦ୍ରିଜା ମଞ୍ଜରୀ ସିଂହଦେଓ। ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଛନ୍ତି ଆଦ୍ରିଜା। ଅର୍କେଶ ନାରାୟଣ ସିଂହଦେଓଙ୍କର ପତ୍ନୀ ହେଉଛନ୍ତି ଆଦ୍ରିଜା। ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଶ୍ୱଶୁର ଘରୁ ନିଜର ସାମଗ୍ରୀ ନେବା ପାଇଁ ପୋଲିସର ସହାୟତା ଲୋଡ଼ିଛନ୍ତି ଆଦ୍ରିଜା। ଜ୍ୟୋତ୍ସ୍ନାରାଣୀ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ବଲାଙ୍ଗୀର ଟାଉନ ଥାନାରେ ଆଦ୍ରିଜା ମଞ୍ଜରୀ ସିଂହଦେଓ ଏବଂ ନିଜର ସମସ୍ତ ସାମଗ୍ରୀ ଯାହାକି ଶ୍ୱଶୁର ଘରେ ରହିଛି ସେ ସବୁ ସାମଗ୍ରୀ ନେବା ପାଇଁ ପୋଲିସର ସହାୟତା ଲୋଡ଼ିଛନ୍ତି। ତେବେ ପୋଲିସ ସହାୟତାରେ ସେ ଶ୍ୱଶୁର ଘରକୁ ଯିବେ ଏବଂ ସାମଗ୍ରୀ ନେବେ, ଏଭଳି କିଛି ରହୁଛି କି କାର୍ଯ୍ୟକ୍ରମ ବା ବ୍ୟବସ୍ଥା? ବିଶେଷ ଭାବରେ ଆଦ୍ରିଜା ମଞ୍ଜରୀ ସିଂହଦେଓ, ଯିଏକି ବଲାଙ୍ଗୀରରେ ଟାଉନ ଥାନାରେ ପହଞ୍ଚିଛନ୍ତି, ତାଙ୍କର ବର୍ତ୍ତମାନ ସମୟରେ ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ରହିଛି। ଅର୍କେଶ ନାରାୟଣ ସିଂହଦେଓଙ୍କର ପତ୍ନୀ ହେଉଛନ୍ତି ଆଦ୍ରିଜା। ଶ୍ୱଶୁର ଘରୁ ନିଜର ସାମଗ୍ରୀ ନେବା ପାଇଁ ପୋଲିସର ସହାୟତା ଲୋଡ଼ିଛନ୍ତି ଆଦ୍ରିଜା। ଜ୍ୟୋତ୍ସ୍ନାରାଣୀ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନାରାଣୀ, ଜାଣିବା ପାଇଁ ଚାହିଁବୁ କି ବଲାଙ୍ଗୀର ଟାଉନ ଥାନାରେ ବର୍ତ୍ତମାନ ସମୟରେ ଆଦ୍ରିଜା ଆସି ପହଞ୍ଚିଛନ୍ତି ଏବଂ ଯାହା କୁହାଯାଉଛି କି ଗୋଟେ ପଟେ ଛାଡ଼ପତ୍ର ମାମଲା ଚାଲିଛି ଏବଂ ଶ୍ୱଶୁର ଘରେ ଯେଉଁ ସାମଗ୍ରୀ ରହିଛି ସେ ସାମଗ୍ରୀ ନେବା ପାଇଁ ଆଦ୍ରିଜା ପୋଲିସର ସହାୟତା ଲୋଡ଼ିଛନ୍ତି। ପୋଲିସର ସହାୟତା ନେଇ ସେ ଶ୍ୱଶୁର ଘରକୁ ଯିବେ ଏବଂ ତାଙ୍କର ସବୁ ସାମଗ୍ରୀ ଆଣିବେ। ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଦ୍ରିଜା ମଞ୍ଜରୀ ସିଂହଦେଓଙ୍କ ସହିତ କଥା ହେଇଥିଲୁ, ସେତେବେଳେ ସେ କହିଥିଲେ ଯେ ସେ ସିଧାସଳଖ ଭାବେ ରାୟପୁରରୁ ବଲାଙ୍ଗୀର ଆସିଛନ୍ତି ଏବଂ ବଲାଙ୍ଗୀର ଟାଉନ ଥାନାରେ ସେ ଆସିକି ପହଞ୍ଚିଛନ୍ତି। ଏବଂ ତାହା ଯଦି ଦେଖିବା, ଗତ ମେ ମାସେ 2 ମାସ ତଳେ ପ୍ରଥମେ ଆଦ୍ରିଜା ମଞ୍ଜରୀ ସିଂହଦେଓ ଏବଂ ଅର୍କେଶ ନାରାୟଣ ସିଂହଦେଓଙ୍କର ଭିତରେ ଚାଲିଥିବା ଯେଉଁ ଦାମ୍ପତ୍ୟ ଜୀବନର ଝଡ଼ ଜଣାପଡ଼ିଥିଲା, ଯେତେବେଳେ ଆଦ୍ରିଜା ମଞ୍ଜରୀ ସିଂହଦେଓ ତାଙ୍କର ଯାହା ଦେଢ଼ଶୁର ଶାଶୁ ଶ୍ୱଶୁରଙ୍କ ବିରୁଦ୍ଧରେ ଯେତେବେଳେ ଡେରାଡୁନ ଥାନାରେ ପ୍ରଥମ ଥର ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗ କରିବା ସତ୍ତ୍ୱେ ସେ କହିଥିଲେ ଯେ ସେ ବଲାଙ୍ଗୀରରେ ମଧ୍ୟ ଅଭିଯୋଗ କରିଥିଲେ, ଏସ୍ପିଙ୍କ ପାଖରେ ସେ ବରାତ କରିଥିଲେ ଯେ ତାଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଉଛି ଏବଂ ତାହା ଆଧାରରେ ସେ ଅଭିଯୋଗ କରିଥିଲେ। ଏବଂ ଏହି ମାମଲା ଯେତେବେଳେ ଆସିଥିଲା ପ୍ରାୟ 2 ମାସ ପରେ ଆଦ୍ରିଜା ବଲାଙ୍ଗୀର ଆସିଛନ୍ତି ଏବଂ ବଲାଙ୍ଗୀରରେ ପୋଲିସର ସହାୟତାରେ ସେ ତାଙ୍କର ଯାହା ଯାହା ରହିଛି ସାମଗ୍ରୀ, ବଲାଙ୍ଗୀର ଯୋଉ ଶୈଳେଶ୍ରୀ ପ୍ୟାଲେସରେ ରହିଛି ତାଙ୍କ ଶ୍ୱଶୁର ଘର ଯୋଉଟା ରହିଛି ସେଇଠୁ ତାଙ୍କର ଯୋଉ ଯୋଉ ସାମାନ ରହିଛି ପୋଲିସର ସହାୟତାରେ ନେବା ପାଇଁ ସେ ଚେଷ୍ଟା କରୁଛନ୍ତି ଏବଂ ତାହାଦ୍ୱାରା ସେ ପୋଲିସର ସହାୟତା ଲୋଡ଼ିଛନ୍ତି। ବର୍ତ୍ତମାନ ସେ ବଲାଙ୍ଗୀର ଟାଉନ ଥାନାରେ ଉପସ୍ଥିତ ଅଛନ୍ତି, ପୋଲିସକୁ ନିଜର ଲିଖିତ ଭାବେ ସେ ଯାହା ଯାହା ସାମଗ୍ରୀ ନେବେ, କାରଣ ଯେତେବେଳେ ଆଦ୍ରିଜା ମଞ୍ଜରୀ ସିଂହଦେଓ ତାଙ୍କର ମାଙ୍କର ଦେହ ଖରାପ ଥିଲା, ଯେତେବେଳେ ତାଙ୍କୁ କ୍ୟାନ୍ସର ପୀଡିତ ଥିଲେ ସେହି ସମୟରେ ସେ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ ତାଙ୍କ ମାଙ୍କୁ ସେବା ପାଇଁ ସେହି ସମୟରେ ତାଙ୍କ ପାଖକୁ ଯେଉଁଟା ଛାଡ଼ପତ୍ରର ନୋଟିସ ଅର୍କେଶ ନାରାୟଣ ସିଂହଦେଓଙ୍କ ତରଫରୁ ପଠାଯାଇଥିଲା ବୋଲି ଆଦ୍ରିଜା କହିଥିଲେ। ତ ସେବେଠୁ ଆଦ୍ରିଜା ଏବଂ ଅର୍କେଶ ନାରାୟଣ ସିଂହଦେଓ ଅଲଗା ଅଲଗା ରହୁଥିବା ବେଳେ ସେ ତାଙ୍କର ପରିବାର ଲୋକଙ୍କ ଉପରେ ଡୋମେଷ୍ଟିକ ଭାଓଲେନ୍ସ ବା ତାଙ୍କୁ ଅତ୍ୟାଚାର କରୁଥିବାର ସେ ଥାନାରେ ମଧ୍ୟ ମାମଲା ରୁଜୁ କରିଥିଲେ, ତାଙ୍କ କଥା କେହି ଶୁଣୁନଥିଲେ ବୋଲିକି 2 ମାସ ତଳେ ସେ ମଧ୍ୟ ଅଭିଯୋଗ କରିଥିଲେ। ଆଜି ଯେତେବେଳେ ସେ ବଲାଙ୍ଗୀର ଆସିଛନ୍ତି, ବଲାଙ୍ଗୀରରେ ଯେ ଶୈଳେଶ୍ରୀ ପ୍ୟାଲେସ୍ ରହିଛି ସେଇଠି ଯେତେବେଳେ ଆଦ୍ରିଜା ମଞ୍ଜରୀ ସିଂହଦେଓ 2019 ନିର୍ବାଚନ ସମୟରେ ଯେତେବେଳେ ତାଙ୍କ ବାହାଘର ସରିଯାଇଥିଲା ସେ ଆସିକି ବଲାଙ୍ଗୀରରେ ରହୁଥିଲେ ଏବଂ ଯେତେବେଳେ ବଲାଙ୍ଗୀରରେ ଦୀର୍ଘ ଦିନ ରହୁଥିଲେ ତ ନିଶ୍ଚିତ ଭାବରେ ବଲାଙ୍ଗୀର ଶୈଳେଶ୍ରୀ ପ୍ୟାଲେସ୍ରେ ତାଙ୍କର କିଛି ସାମାନ ରହିଥିବ ଏବଂ ସେହି ସାମାନ ଗୁଡ଼ିକ ବା ନିଜ ଜିନିଷପତ୍ର ପାଇଁ ସେ ପୋଲିସର ସହାୟତା ଲୋଡ଼ିଛନ୍ତି। ପୋଲିସ ବର୍ତ୍ତମାନ ସେ ଟାଉନ ଥାନାରେ ଆସି ପହଞ୍ଚିଛନ୍ତି, ଟାଉନ ଥାନା ଆଇଆଇସି ସହିତ ତାଙ୍କର କଥାବାର୍ତ୍ତା ରହୁଛି, ତ ନିଶ୍ଚିତ ଭାବେ ଦେଖାଯିବ ଯେ କ'ଣ ଟାଉନ ଥାନା ଆଇଆଇସି ସାଙ୍ଗରେ କଥାବାର୍ତ୍ତା କରିକି କ'ଣ ରହିଛି ମାମଲା, ଆଉ ଆଇଆଇସି କ'ଣ କହୁଛନ୍ତି ତାଙ୍କୁ, ସେ ତାଙ୍କୁ ନିଆଯିବ ତାଙ୍କ ଶ୍ୱଶୁର ଘରକୁ ସାମାନ ପାଇଁ ନା ଆଉ କ'ଣ, ଏସ୍ପି ସାଙ୍ଗରେ ସେ କଥାବାର୍ତ୍ତା କରିବେ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କ'ଣ କରାଯିବ। ଏବଂ ସବୁଠୁ ବଡ଼ ଜିନିଷ ହେଲା ଆଦ୍ରିଜା ମଞ୍ଜରୀ ସିଂହଦେଓ ଦିନ 12ଟାରେ ଗୋଟିଏ ପ୍ରେସ୍ ମିଟ୍ ଡାକିଛନ୍ତି ମିଡିଆ
ମାନଙ୍କୁ ସେ ଆଡ୍ରେସ୍ କରିବେ, କଣ କଣ ରହିଛି ତାଙ୍କର ଅଭିଯୋଗ ଗୁଡିକ ସେ ଆଡ୍ରେସ୍ କରିବା ପାଇଁ କହିଛନ୍ତି। ତ ନିଶ୍ଚିତ ଭାବରେ ଆଗାମୀ ସମୟରେ ଜଣାପଡିବ ଯେ ଅଦ୍ରେଜାଙ୍କର ଯୋଉ ଅନୁରୋଧ ଦିନ 12ଟାରେ ଏକ ପ୍ରେସ୍ ମିଟ୍ର ଆୟୋଜନ କରିଛନ୍ତି ଅଦ୍ରେଜା ଏବଂ ମିଡିଆ ମାନଙ୍କୁ ମିଡିଆ ପର୍ସନ ମାନଙ୍କୁ ଡାକିଛନ୍ତି, ଏକ ପ୍ରେସ୍ ମିଟ୍ର ଆୟୋଜନ କରୁଛନ୍ତି। କିଛି ଆଶା କରାଯାଉଛି କି ଅଦ୍ରେଜା ଆଜି କିଛି ଏପରି ଖୁଲାସା କରିବେ? ନିଶ୍ଚିତ ଭାବରେ ଆଗରୁ ଯେତେବେଳେ ମେ ମାସରେ ଅଦ୍ରେଜା ଅଭିଯୋଗ କରିଥିଲେ ସେହି ସମୟରେ ଅଦ୍ରେଜା ତରଫରୁ କିଛି ଭିଡିଓ ଏବଂ ଅର୍କେଶ ନାରାୟଣଙ୍କ ସିଂଦେଓଙ୍କ ତରଫରୁ ମଧ୍ୟ କିଛି ଭିଡିଓ ଏବଂ କିଛି ଜିନିଷ ମିଡିଆକୁ ଦିଆ ହେଇଥିଲା। ତ ନିଶ୍ଚିତ ଭାବରେ ଯେତେବେଳେ ବଲାଙ୍ଗୀର ଆସିଛନ୍ତି ଦୀର୍ଘ ଦିନ ପରେ ଅଦ୍ରେଜା ମଞ୍ଜରି ସିଂଦେଓ ଏବଂ ସେ ବଲାଙ୍ଗୀର ମିଡିଆ ତାଙ୍କୁ ଡାକିଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କର କିଛି ରହିଥିବ ତଥ୍ୟ ଯାହାକି ସେ ମିଡିଆ ସାମ୍ନାରେ ଦେବା ପାଇଁ ଚାହୁଁଛନ୍ତି। ଯଦି ଅନ୍ୟ ପକ୍ଷରେ ଦେଖିବା ତାଙ୍କର ଯୋଉଟା ଛାଡ଼ପତ୍ର କେସ୍ କୋର୍ଟରେ ରହିଛି ଏବଂ ଛାଡ଼ପତ୍ରର ମାମଲା ବର୍ତ୍ତମାନ କୋର୍ଟ ବିଚାରାଧୀନ ଚାଲିଛି, ତ ନିଶ୍ଚିତ ଭାବରେ ସେହି ସମୟରେ ଯଦି ଅଦ୍ରେଜା ଯେତେବେଳେ ଗୋଟେ ବଲାଙ୍ଗୀର ଆସିକି ପ୍ରେସ୍ ମିଟ୍ କରିବେ ଏବଂ କିଛି ତଥ୍ୟ ଦେବେ ବା କିଛି ଏମିତି କଥା ଯୋଉଟା ରାଜ ପରିବାର ବାହାରକୁ ବଡ଼ ଘର ବଡ଼ କୁମର କଥା କୁହନ୍ତି ଭିତିରିଆ କଥା କିଛି ଯଦି କହିବେ ତାହେଲେ ନିଶ୍ଚିତ ଭାବରେ 12ଟା ପରେ ଜଣାପଡ଼ିବ। ଏବଂ ସବୁଠୁ ବଡ଼ ଜିନିଷ ହେଲା ସୌମ୍ୟା, ବର୍ତ୍ତମାନ ଯଦି ଦେଖିବା ବଲାଙ୍ଗୀରରେ ଯେତେବେଳେ ଆଗାମୀ ଦିନରେ ନିର୍ବାଚନ ରହିଛି, ନିର୍ବାଚନ ସମୟରେ ଅର୍କେଶ ନାରାୟଣ ସିଂହ ଆପଣ ଜାଣିଥିବେ ବିଜେଡି ତରଫରୁ 2019ରେ ସେ ବିଧାୟକ ପ୍ରାର୍ଥୀ ଥିଲେ ବଲାଙ୍ଗୀର ଆସନର, ଏବଂ ଯେତେବେଳେ ଏହିପରି ଗୋଟେ ଘଟଣା ଆସୁଛି ତାଙ୍କ ବିରୁଦ୍ଧରେ ତାଙ୍କର ପତ୍ନୀ ଯେତେବେଳେ ଡୋମେଷ୍ଟିକ ଭାଓଲେନ୍ସର ଚାର୍ଜେସ୍ ଆଣୁଛନ୍ତି ସେହି ସମୟରେ ବଲାଙ୍ଗୀର ପଲିଟିକାଲ ଯୋଉ ଯଦି କହିବା ସେହି କ୍ଷେତ୍ରରେ ମଧ୍ୟ ଗୋଟେ ହଲଚଲ ସୃଷ୍ଟି ହେଉଛି। ଏବଂ ଆଗାମୀ ଦିନରେ ଯଦି ଦେଖିବା ଏହା ରାଜନୈତିକ ଯୋଉ ରହିଛି ପାଣିପାଗ ତାହାକୁ ମଧ୍ୟ ପ୍ରଭାବିତ କରିବ ବୋଲି ଆଶା କରାଯାଏ। କିନ୍ତୁ ସବୁଠୁ ବଡ଼ ଜିନିଷ ଦେଖିବାକୁ ରହିଲା ଯେ ଅଦ୍ରେଜା ମଞ୍ଜରି ସିଂହ ବଲାଙ୍ଗୀର ହଠାତ୍ କଣ ପାଇଛନ୍ତି ଏବଂ ସେ କଣ କହିବା ପାଇଁ ମିଡିଆ ଆଗରେ ଚାହୁଁଛନ୍ତି ନିଶ୍ଚିତ ଭାବରେ 12ଟାରେ ହିଁ ତାହା ଜଣାପଡ଼ିବ। କିନ୍ତୁ ଆମେ ଯେତେବେଳେ କଥାବାର୍ତ୍ତା କରିଥିଲେ ଆମ ସହିତ ଯେତେବେଳେ ସେ ଯୋଗାଯୋଗ କରିଥିଲେ ସେ କହିଛନ୍ତି ଯେ ସେ ତାଙ୍କର ଯାହା ଯାହା ସାମାନ ରହିଯାଇଛି ବା ଜିନିଷପତ୍ର ନେବା ପାଇଁ ସେ ବଲାଙ୍ଗୀର ଆସିଛନ୍ତି, ଏବଂ ଏଥିପାଇଁ ସେ ବର୍ତ୍ତମାନ ଟାଉନ ଥାନା ପୋଲିସ ବା ଟାଉନ ଥାନା ପୋଲିସର ସହାୟତା ଲୋଡ଼ୁଛନ୍ତି। ଯଦି ସମ୍ଭବ ହେବ ଯଦି ଟାଉନ ଥାନା ପୋଲିସ କହିବେ ଏସ୍ପି ମଧ୍ୟ ସେ ଦ୍ୱାରସ୍ଥ ହେବେ, ଏସ୍ପିଙ୍କ ସହିତ ମଧ୍ୟ ସେ ଯୋଗାଯୋଗ କରିବେ ବୋଲି କହିଛନ୍ତି। ନିହାତି ଭାବରେ ଯେଉଁ କଥା ଜ୍ୟୋତ୍ସ୍ନା ଆପଣ ଆଲୋଚନା କରୁଥିଲେ କି ବିଶେଷ ଭାବରେ ଯାହା ସୂଚନା ଆସୁଛି କି ଏଭଳି ଏକ ମାମଲା ଯାହାକି ବଲାଙ୍ଗୀର ଟାଉନ ଥାନାରେ ଆସି ପହଞ୍ଚିଛି, ରାଜାଘରର ବୋହୁ ଏବଂ ଅଦ୍ରେଜା ଯେତେବେଳେ ଆସି ପହଞ୍ଚିଛନ୍ତି ବଲାଙ୍ଗୀର ଟାଉନ ଥାନାରେ ଏବଂ କହିଛନ୍ତି କି ଆମେ ସାମଗ୍ରୀ ନେବା ପାଇଁ ଆସିଛୁ, କିନ୍ତୁ ଅନ୍ୟପଟେ ପ୍ରେସ୍ ମିଟ୍ ଆୟୋଜନ କରିବା ପଛରେ ଉଦ୍ଦେଶ୍ୟ କ'ଣ ରହୁଛି, କାରଣ କ'ଣ ରହୁଛି, ହୁଏତ ସେ ପାରିବାରିକ ବିବାଦ ବିଷୟରେ ଆଉ କିଛି ଡିଟେଲ୍ସରେ କହିବା ପାଇଁ ଚାହୁଁଛନ୍ତି ମିଡିଆ ସାମ୍ନାରେ, ସେଥିପାଇଁ ହୁଏତ ଏ ପ୍ରେସ୍ ମିଟ୍ର ଆୟୋଜନ କରିଥାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ।